କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରତି ବର୍ତ୍ତମାନ କୌଣସି ବିପଦ ନାହିଁ। ରୁର୍କି ସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସିବିଆର୍ଆଇର ବିଶେଷଜ୍ଞମାନେ ଯାଞ୍ଚ ପରେ ଏଭଳି ରିପୋର୍ଟ ଦେଇଛନ୍ତି। ସୂର୍ଯ୍ୟ ମନ୍ଦିର ସୁରକ୍ଷା ପ୍ରସଙ୍ଗରେ ଦିଲ୍ଲୀରେ ଆଜି ବୈଠକ ପରେ ଏହା କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା। ତେବେ କୋଣାର୍କ ମନ୍ଦିର ପରିସରରୁ ଜଳ ନିଷ୍କାସନ ପ୍ରମୁଖ ସମସ୍ୟା ପାଲଟିଛି। କୋଣାର୍କ ପ୍ରସଙ୍ଗରେ ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ପୁଣି ବୈଠକ ହେବ। ଦିଲ୍ଲୀରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଗ ଦେଇଥିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ନିମାପଡ଼ା କାକଟପୁର ବିଧାୟକ ଓ ଏଏସ୍ଆଇ ଅଧିକାରୀ। ରୁର୍କି ସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସିବିଆର୍ଆଇର ବିଶେଷଜ୍ଞମାନେ ସୂର୍ଯ୍ୟ ମନ୍ଦିରର ଯାଞ୍ଚ କରିଥିଲେ। ମନ୍ଦିର ପ୍ରତି ବର୍ତ୍ତମାନ ବିପଦ ନଥିବା ସେମାନେ କହିଛନ୍ତି। ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଓ ସୁରକ୍ଷାକୁ ନେଇ ସମସ୍ତେ ଚିନ୍ତିତ। କୋଣାର୍କରେ ଜଳ ନିଷ୍କାସନ ଏକ ବଡ଼ ସମସ୍ୟା, ଏଥିପାଇଁ ପଦକ୍ଷେପ ନିଆଯିବ। ସୂର୍ଯ୍ୟ ମନ୍ଦିର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଇସ୍କି ସୁରକ୍ଷା, ଇସ୍କା ସୌନ୍ଦର୍ଯ୍ୟ ଔର୍ ସଭି ତରହ କି ବ୍ୟବସ୍ଥାଓଁ କେ ଲିଏ ଭାରତ ସରକାର ସଂକଳ୍ପିତ ହେ। ଇସ୍କି ସୁରକ୍ଷା କେ ଲିଏ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରୁଡ଼କି ସେ हमने जांच करा ली। इसकी सुरक्षा को किसी भी तरह का कोई खतरा नहीं है और जहां जल भराव की समस्या है उसके लिए वहां की एक समस्या जिस तारीख इसके लिए हम 10 तारीख को वहां जा रहे हैं। आज दुईटी विषय निर्णय करागला। कोणार्क गोटे राष्ट्रीय और अंतर्राष्ट्रीय स्मारक, यार रक्षण बेक्षण, यार स्थायित्व, यार सौंदर्यीकरण पर जहां उचित पदक्षेप ताको नबारे कोनसी बुझामणा करा जीव नाही। ସୂର୍ଯ୍ୟ ମନ୍ଦିର ପ୍ରସଙ୍ଗରେ ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ଏକ ବୈଠକ ହେବ। ଏଥିପାଇଁ ଦିଲ୍ଲୀରୁ ଏକ ବିଶେଷଜ୍ଞ କମିଟି ଆସିବେ। ଦରକାର ପଡ଼ିଲେ ସେମାନେ କୋଣାର୍କ ଯାଇ ସ୍ଥିତି ଅନୁଧ୍ୟାନ କରିବେ। କୋଣାର୍କ ସମ୍ପର୍କରେ ଗଣମାଧ୍ୟମର ସମସ୍ତ ରିପୋର୍ଟର ତର୍ଜମା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଆଜିର ମିଟିଂରେ ନିଷ୍ପତ୍ତି ହେଲା ଯେ ଖୁବ୍ ଶୀଘ୍ର ମାନ୍ୟବର ମହେଶ ମନ୍ତ୍ରୀ ମହେଶ ଶର୍ମା ଚିଫ୍ ମିନିଷ୍ଟରଙ୍କୁ ଗୋଟେ ଚିଠି ଲେଖିବେ। ଏ ସମ୍ପର୍କରେ ଭୁବନେଶ୍ୱରଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ ଏବଂ କ'ଣ କ'ଣ ସେ ବିଷୟରେ ଆଲୋଚନା ହେବ ଯାହା 1997-2000 ଯେଉଁ ସବୁ ସୁପାରିଶ ହେଇଛି, ବିଶେଷ କରି କୋଣାର୍କର ସୁରକ୍ଷା ଓ ସ୍ଥାପତ୍ୟର ସୁରକ୍ଷା ନେଇ ସେ ବିଷୟରେ ସବିଶେଷ ଆଲୋଚନା ହେବ। କୋଣାର୍କ ମନ୍ଦିରରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର କାଢ଼ି ସାଧା ପଥର ଲଗାଇବା ପ୍ରସଙ୍ଗରେ ସାରା ରାଜ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ବାବଦରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଚିଠି ପାଇଥିବା ଓ ଏହାର ଉତ୍ତର ଦେଇଥିବା କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା ସୂଚନା ଦେଇଛନ୍ତି। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।